ଇନ୍ଧନ ଓ ରନ୍ଧନକୁ ମହଙ୍ଗା ମାଡ଼, ତୈଳ ବଜାର ରହିଛି ସରଗରମ। ମାତ୍ର ଦଶ ଦିନରେ ବଢ଼ିଲାଣି 6.50 ଟଙ୍କା। ୟୁକ୍ରେନ ଓ ରୁଷ ଯୁଦ୍ଧର ପ୍ରଭାବ ପଡ଼ିଛି କି ତୈଳ ବଜାର ଉପରେ, ନା ଅଶୋଧିତ ତୈଳର ବ୍ୟାରେଲ ପିଛା ଦରରେ ହୋଇଛି ଅହେତୁକ ବୃଦ୍ଧି। ଦଶ ଦିନରେ ନବମ ଥର ପାଇଁ ବୃଦ୍ଧି ହୋଇଛି ତୈଳ ଦର, ଯାହାକୁ ସାମ୍ନା କରିବାକୁ ପଡ଼ୁଛି ସାଧାରଣ ଜନତାଙ୍କୁ। ତୈଳ ଦରକୁ ନେଇ ଅଣନିଶ୍ୱାସୀ ଖାଉଟି, ଦେଶବାସୀଙ୍କୁ ଅତିଷ୍ଠ କଲାଣି ମହଙ୍ଗା ମାଡ଼। ବର୍ଦ୍ଧିତ ଦର ପରେ ଏବେ ଦିଲ୍ଲୀରେ ପେଟ୍ରୋଲ ଲିଟର 101.81 ଟଙ୍କା ହୋଇଛି। ସେହିପରି ଡିଜେଲ ମଧ୍ୟ 92.27 ଟଙ୍କାରୁ 93.07 ଟଙ୍କାକୁ ବଢ଼ିଛି। ମୁମ୍ବାଇରେ ଡିଜେଲ ଏବେ 100 ଟଙ୍କା ପାର କରିଛି। ଚେନ୍ନାଇରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ 76 ପଇସା ଲେଖାଏଁ ବୃଦ୍ଧି ହୋଇଛି, ଫଳରେ ପେଟ୍ରୋଲ ଲିଟର 107.45 ଟଙ୍କା ଏବଂ ଡିଜେଲ 97.52 ଟଙ୍କାରେ ବିକ୍ରି ହୋଇଛି। କୋଲକାତାରେ ପେଟ୍ରୋଲ 111.35 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ସତକ ମୁହାଁ। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ତୈଳ ଦର 4 ମାସ ଥିଲା ଅପରିବର୍ତ୍ତିତ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଗତ 22 ତାରିଖର କମ୍ପାନୀର ଆରମ୍ଭ ହୋଇଥିଲା ମନମାନି, ଆଉ ଲଗାତାର ବଢ଼ାଇ ଚାଲିଛନ୍ତି ତୈଳ ଦର। ଗୁରୁବାର ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ଲେଖାଏଁ ବଢ଼ିଛି। ସ୍ଥାନୀୟ ଟିକସ ଏବଂ ପରିବହନ ଖର୍ଚ୍ଚ ଆଧାରରେ ଦର ରହିଛି ଭିନ୍ନ ଭିନ୍ନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।